ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜି ପୋଲିସକୁ ମିଳିଲା ବଡ଼ ସଫଳତା। ଲଗାତାର ଗଞ୍ଜେଇ ଚୋରାଚାଲାଣ ବେଳେ କାବୁ କଲା ପୋଲିସ। ଗାଡ଼ି ସହ ଡ୍ରାଇଭର ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଏକ ବୋଲେରୋ ଗାଡ଼ି, ଏକ ପିକଅପ୍ ଭ୍ୟାନ୍ ସହ ପାଞ୍ଚ ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଗଞ୍ଜେଇ ଚୋରାଚାଲାଣରେ ଜଣେ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏବଂ ବଙ୍ଗମୁଣ୍ଡାର କପଡ଼ା ବ୍ୟବସାୟୀ ମାଷ୍ଟର ମାଇଣ୍ଡ ସାଜିଥିଲେ। ଏନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଯିଏ ଆମର ଟିଟିଲାଗଡ଼ ପିଏସ୍ ଆଉ କଣ୍ଟାବାଞ୍ଜି ପିଏସ୍ ଦୁଇଟା ଗଞ୍ଜେଇ କେସ୍ ଡିଟେକ୍ଟ କରିଛନ୍ତି। ୟା ଭିତରୁ ଆମର ସାଇବର ପୋଲିସ ଷ୍ଟେସନ ଟିମ୍, ସାଇବର ପିଏସ୍ ଆଉ ସାଇବର ସେଲ୍ ଟିମ୍ ବି ଇନପୁଟ ଦେଇଥିଲା କି କିଛି ବଙ୍ଗମୁଣ୍ଡା ଏରିଆର ଲୋକ ଗଞ୍ଜେଇ ଚାଲାଣ କରାଉଛନ୍ତି, କନ୍ଧମାଳରୁ ଆଣିକି ରାୟପୁର ଆଡ଼େ ପଠାଉଛନ୍ତି। ତ କାଲି ଆମ ପାଖରେ ଯେତେବେଳେ ଖବର ଆସିଲା କି ସେ ଗଞ୍ଜେଇ ଲୋଡ଼ ହେଇକି ଦୁଇଟା ଗାଡ଼ି ପ୍ଲସ୍ କିଛି ଏସ୍କର୍ଟିଂ ଗାଡ଼ି ବି ଅଛନ୍ତି ଆମର ବଙ୍ଗମୁଣ୍ଡା ପଟେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆମର ଟିଟିଲାଗଡ଼ ପୋଲିସ ଷ୍ଟେସନର ଟିମ୍ ଲେଡ୍ ବାଇ IIC ଅଗ୍ନି ସାହୁ, ସବ୍ ଇନ୍ସପେକ୍ଟର ଶତପଥୀ ଜାନି ଆଉ ଅନ୍ୟ ଅଫିସର୍ସ ଆମର ନାକା ଲଗାଇକି ସେଠି ଚେକ୍ ଇନ୍ କରାଉଥିଲେ। ତା ଭିତରେ ଗୋଟେ ପିକଅପ୍ ଫ୍ୟାନ୍ ମିଳିଛି ଯାହା ଭିତରେ କପଡ଼ା ରଖା ହେଇଥିଲା, ତା ତଳେ କିଛି ସିକ୍ରେଟ୍ ଚେମ୍ବର କରିକି ତା ଭିତରୁ 243 KG ଗଞ୍ଜାଇ ବାହାରିଛି, ଯେଉଁଟାକି ତା ସହିତ 5 ଲୋକ ବି ଆରେଷ୍ଟ ହେଇଛନ୍ତି। ତା ଭିତରୁ 4 ଲୋକ ଅଛନ୍ତି କନ୍ଧମାଳ ଜିଲ୍ଲାର, ଗୋଟିଏ ଅଛି ଆମର ବଙ୍ଗମୁଣ୍ଡାର କପଡ଼ା ବେପାରୀ ସେମ୍ ଲୋକଙ୍କର, ଗୋଟେ ଅଲଗା ଗାଡ଼ି ଆମର କଣ୍ଟାବାଞ୍ଜି ପଟେ ରାସ୍ତା ଦେଇକି ଆସିଥିଲା, ତାକୁ ଆମର କଣ୍ଟାବାଞ୍ଜି IIC ଆର୍ ବେହେରା, ସବ୍ ଇନ୍ସପେକ୍ଟର ଅବିନାଶ ଆଉ ତାଙ୍କର ଟିମ୍ ଧରିଛନ୍ତି। ଗୋଟେ ଲୋକ ଆରେଷ୍ଟ କରାହେଇଛି, ତା ପାଖରୁ ବି 94 KG ଆମେ ଗଞ୍ଜେଇ ଜବତ କରିଛୁ। ଏବେ ଆମେ ଟୋଟାଲ 6 ଲୋକଙ୍କୁ ଆରେଷ୍ଟ କରିକି ଏ ଗଞ୍ଜେଇ ସେ ତାଙ୍କେ ଆଜି କୋର୍ଟ ଚାଲାଣ କରାଯିବ। ତତ୍ ସହିତ ଆମେ ୟାଙ୍କର ଯେଉଁ କପଡ଼ା ବେପାରୀ ଅଛି ତାଙ୍କର ଯେଉଁ ପ୍ରପର୍ଟିର ଯେଉଁ ଅଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିକି ସେଟା ବି ସିଜର କରିବା ପାଇଁ ଆମେ ଫର୍ଦର ଇନଭେଷ୍ଟିଗେସନ ପାଇଁ ରଖିଛୁ। ବାଲିଗୁଡ଼ା ଅଞ୍ଚଳରୁ 2 ଚାରି ଚକିଆ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା, ବଲାଙ୍ଗୀର ଜିଲ୍ଲା ଦେଇ ଛତିଶଗଡ଼ ରାଜ୍ୟକୁ ଚାଲାଣ ହେଉଥିବା ନେଇ ବଲାଙ୍ଗୀର ଜିଲ୍ଲା ପୋଲିସ କଡ଼ା ନାକାବନ୍ଦୀ କରିଥିଲା। ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ବେଳେ ଗାଡ଼ି ଭିତରେ ସ୍ୱତନ୍ତ୍ର କେବିନ୍ କରାଯାଇଥିଲା। ଗାଡ଼ି ଉପରେ ମାଳମାଳ କପଡ଼ା ରହିଥିଲା। ବଙ୍ଗମୁଣ୍ଡାର କପଡ଼ା ବ୍ୟବସାୟୀ ବୁଦ୍ଧିସାଗର ମେହେର ଗଞ୍ଜେଇ କାରବାର ମାଷ୍ଟର ମାଇଣ୍ଡ ଥିବା ବେଳେ ଗାଡ଼ିରୁ 2 କ୍ୱିଣ୍ଟାଲ 43 KG ଗଞ୍ଜେଇ ଜବତ କରିଯାଇଥିଲା। ଠିକ୍ ସେହିପରି କଣ୍ଟାଭାଞ୍ଜି ପୋଲିସ ହାତରେ ଲାଗିଥିବା ବୋଲେରୋ ଗାଡ଼ିରେ 94 KG ଗଞ୍ଜେଇ ଠାବ ହୋଇଥିଲା। ଏନେଇ ଜଣେ ଶିକ୍ଷକଙ୍କ ସମେତ ନୀଳକଣ୍ଠ ମହାନନ୍ଦ, ପୂର୍ଣ୍ଣ ବେସାର, ପ୍ରଶାନ୍ତ ନାୟକ, ରାଜୁ ରଣା ନାମକ ଗଞ୍ଜେଇ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ରହିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।